ଇଣ୍ଡିଆନ୍ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟର ଆସନ୍ତା 5 ତାରିଖରେ 35 ବର୍ଷ ବୟସରେ ପାଦ ଦେବେ। ନଭେମ୍ବର 5 ତାରିଖ ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ। ଆଉ ନିଜ ଜନ୍ମଦିନରେ ବିରାଟ ଐତିହାସିକ ଇଡେନ୍ ଗାର୍ଡେନରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। କୋହଲିଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ପାକିସ୍ତାନର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ଗତ 31 ତାରିଖରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ପରେ ମହମ୍ମଦ ରିଜୱାନ ଗଣମାଧ୍ୟମଙ୍କ ସହ ବେଶ କିଛି ସମୟ ବିତାଇଥିଲେ ଓ ସେଠାରେ ତାଙ୍କୁ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବିଷୟରେ ପଚରାଯାଇଥିଲା। ଏଥିସହ 5 ତାରିଖ ବିରାଟଙ୍କ ଜନ୍ମଦିନ ପଡୁଥିବା ରିଜୱାନଙ୍କୁ କୁହାଯିବାରୁ ସେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରିଜୱାନ କହିଛନ୍ତି, "ବିରାଟଙ୍କ ଜନ୍ମଦିନ ନଭେମ୍ବର 5ରେ ଜାଣି ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ ଅଲ୍ the best କହୁଛି ଓ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଉଛି। ମୁଁ ଆଶା କରୁଛି ଯେ ସେ ତାଙ୍କ 49ତମ ଦିନିକିଆ ଶତକ ଜନ୍ମଦିନରେ ହାସଲ କରନ୍ତୁ। ଚଳିତ ବିଶ୍ୱକପରେ ମଧ୍ୟ ସେ ତାଙ୍କ 50ତମ ଦିନିକିଆ ଶତକ ହାସଲ କରନ୍ତୁ ବୋଲି ମୁଁ ଆଶା କରିବି।" ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ମଧ୍ୟ ବିରାଟ କୋହଲିଙ୍କ ଜନ୍ମଦିନ ସମ୍ପର୍କରେ ପଚରାଯାଇଥିଲା, କିନ୍ତୁ ସେ ସମ୍ପର୍କରେ ସେ କୌଣସି ପ୍ରକାର ଉତ୍ତର ଦେଇନଥିଲେ।